ଏହି ବିଦ୍ୟାଳୟର ଉପାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଅଛି। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱର୍ଣ୍ଣିମ ସୂର୍ଯ୍ୟ କିରଣର ତେଜିଆନ ଆଭାସାନ୍ତ ଶୀତଳ କାନ୍ତ କମଳ ପରିବେଶର ଅପୂର୍ବ ସମାଗମ ମୋତେ ମୋ ଗୁରୁଙ୍କ ପାଦ ପଙ୍କଜରେ ଗଡ଼ିଯିବାକୁ ବାଧ୍ୟ କରୁଛି। ମୁଁ ମୋ ଜନ୍ମ ପାଇଁ ପିତାମାତାଙ୍କ ନିକଟରେ ଋଣୀ, କିନ୍ତୁ ମୋ କର୍ମ ପାଇଁ ଗୁରୁଙ୍କ ନିକଟରେ ଋଣୀ। ତେଣୁ କୁହାଯାଏ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାରରୁ ଗୁରୁ ଆମକୁ ଦୂର କରୁଥିବାରୁ ତାଙ୍କୁ ଗୁରୁ କୁହାଯାଏ। ବ୍ରିଟିଶ ଦର୍ଶନଶାସ୍ତ୍ରୀ ବେର୍ଟ୍ରାଣ୍ଡ ରସେଲଙ୍କ ମତରେ ଗୁଡ୍ ଲାଇଫ୍ ଇଜ୍ ୱାନ୍ ଇନ୍ସ୍ପାୟର୍ଡ ବାଇ ଲଭ୍ ଆଣ୍ଡ ଗାଇଡେଡ୍ ବାଇ ନଲେଜ। ଗୁରୁ ଉଭୟ ସ୍ନେହ ଓ ଜ୍ଞାନର ମୂର୍ତ୍ତି। ମନୁଷ୍ୟ ଜାତିଟା ଗୁରୁଙ୍କଠାରୁ ଶିଖିଛି ଜ୍ଞାନର ମାର୍ଗ। ସନାତନ ଧର୍ମର ଶ୍ରେଷ୍ଠ ଗ୍ରନ୍ଥ ଭାଗବତରେ କୁହାଯାଇଛି, ଏକାକ୍ଷର ପଦାକାର ଜଗରୁ ନାଭି ବନ୍ଦତେ ଶ୍ୱାନ ଜନି ଶତଭୁକ୍ତ ବା ଚଣ୍ଡଳୀ ସ୍ୱଭି ଯଜତେ। ଅର୍ଥାତ୍ ମନୁଷ୍ୟ ଯାହାଠାରୁ ଏକ ଅକ୍ଷର ଶିକ୍ଷା ଲାଭ କରେ ସେ ତାର ଗୁରୁ ତୁଲ୍ୟ। ମନୁଷ୍ୟ ତାଙ୍କର ବାଦମତରେ ମନୁଷ୍ୟର ଜ୍ଞାନର ମାର୍ଗ ମୁକ୍ତ ହୋଇଥାଏ। ଶିକ୍ଷକ ଜୀବନର ଅସଲି ଉପଲବ୍ଧି ହେଲେ ଶିକ୍ଷା ଦିଚ୍ଛେଦ କରାଯାଏ। ଅର୍ଥାତ୍ ଯଦି ଛାତ୍ରଛାତ୍ରୀମାନେ ଗୁରୁଙ୍କଠାରୁ ଉଚ୍ଚ ଜ୍ଞାନ ହାସଲ କରନ୍ତି ତେବେ ଗୁରୁ ଜୀବନର ସାର୍ଥକତା ହାସଲ ହୋଇଥାଏ। ତେଣୁ କୁହାଯାଇଛି ଗୁରୁଙ୍କୁ ନ ମାନିବାର ଗୁରୁ ଯେ ସାକ୍ଷାତ ଈଶ୍ୱର। ଏଜୁକେସନ ୱିଦାଉଟ୍ ଭ୍ୟାଲ୍ୟୁଜ ମେକ୍ ଏ କ୍ଲେଭର ଡେଭିଲ। ଅର୍ଥାତ୍ ଯଦି ଶିକ୍ଷାର ମୂଲ୍ୟବୋଧ ନଥିବ ତେବେ ଏହା ସମାଜ ପାଇଁ କ୍ଷତିକାରକ। ଗୁରୁ ଓ ଶିଷ୍ୟଙ୍କ ସମ୍ପର୍କ ଆବହମାନ କାଳରୁ ରହିଆସିଅଛି। ଏ କଥାକୁ ଭାରତର ଉପରାଷ୍ଟ୍ରପତି ଦ୍ୱିତୀୟ ରାଷ୍ଟ୍ରପତି ରାଜନୈତିକ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭଲ ଭାବରେ ବୁଝିପାରିଥିଲେ। ସେ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ତିରୁଚିନାପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ବୀରସ୍ୱାମୀ ଓ ମାଙ୍କ ନାମ ସୀତାମା ଥିଲା। ସେ ଏହି ରୁଦ୍ଧିମନ୍ତ ତାରକା ଶିକ୍ଷକତାରୁ ନିଜର କର୍ମଜୀବନ ଆରମ୍ଭ କରିଥିଲେ। ଶିକ୍ଷକ ରୂପେ ସର୍ବୋଚ୍ଚ ପଦବୀ ଅଳଙ୍କୃତ କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଏହି ମହାନ ଚରିତ୍ର ଦର୍ଶନ ଶାସ୍ତ୍ରରେ ପ୍ରବୀଣ ଥିଲେ। ତାଙ୍କ ରଚିତ ଦି ହିନ୍ଦୁ ଭିଉ ଅଫ୍ ଲାଇଫ୍ ଆଣ୍ଡ ଆନ୍ ଆଇଡିଆଲିଷ୍ଟ ଭିଉ ଅଫ୍ ଲାଇଫ୍ ଏହି ଦୁଇ ପୁସ୍ତକ ବିଶ୍ୱକୁ ମାନବ ଧର୍ମର ମନ୍ତ୍ର ଶିଖାଉଛି। ଜାତୀୟତା ଭାବରେ ଉଦ୍ବୁଦ୍ଧ ରାଧାକ୍ରିଷ୍ଣନ ଭାରତର ଗର୍ବ ଗରିମାକୁ ଦେଶ ବିଦେଶରେ ପ୍ରଚାର କରିଥିଲେ। ସେ 1919 ମସିହା ମାନ୍ଦ୍ରାଜର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ରୂପେ ଯୋଗ ଦେଇ ଜୀବନର ପ୍ରଥମ ପିଢ଼ିରେ ପାଦ ଦେଇଥିଲେ। 1921 ମସିହା କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ। 1931 ମସିହାରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ କୁଳପତି ରୂପେ ଯୋଗ ଦେଇଥିଲେ। 1939 ମସିହାରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ରୂପେ ଯୋଗ ଦେଇଥିଲେ। 1949 ମସିହାରେ ଜବାହରଲାଲ ନେହେରୁଙ୍କ ଅନୁରୋଧ ରକ୍ଷା କରି ରୁଷିଆର ରାଷ୍ଟ୍ରଦୂତ ଭାବେ କାର୍ଯ୍ୟ କରିଥିଲେ। 1952 ମସିହାରେ ଭାରତର ଉପରାଷ୍ଟ୍ରପତି ଭାବେ ନିଯୁକ୍ତି ହୋଇଥିଲେ। 1962 ମସିହାରେ ଭାରତର ରାଷ୍ଟ୍ରପତି ରୂପେ କାର୍ଯ୍ୟ କରିଥିଲେ। 1963 ମସିହାରେ ଇଂଲଣ୍ଡର ସର୍ବୋଚ୍ଚ ପଦବୀ ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ଗୌରବ ଅର୍ଜନ କରିଥିଲେ। ଶେଷରେ 1975 ମସିହାରେ ସେ ଆମ୍ଭମାନଙ୍କଠାରୁ ଚିରଦିନ ପାଇଁ ବିଦାୟ ନେଇଥିଲେ। ଗୁରୁ ଶିଷ୍ୟକୁ ଅନ୍ଧକାରରୁ ଦୂରେଇ ନେଇ ଜ୍ଞାନାଲୋକ ପ୍ରଦାନ କରିଥାନ୍ତି। ଗୁରୁଙ୍କ ଆଶୀର୍ବାଦରେ ଅସମ୍ଭବ ସମ୍ଭବ ହୋଇଥାଏ। ଶେଷରେ ଏତିକି କହିବି, ବାପା ଦି ଅକ୍ଷର, ମା ଦି ଅକ୍ଷର, ଯାକ ଦି ଅକ୍ଷର ହୁଏ। ଗୁରୁ ଦି ଅକ୍ଷର, ସବୁଠାରୁ ଧନୀ, ସବୁଠାରୁ ମାନି ସିଏ। ଗୁରୁ ଶବ୍ଦଟି ନୁହେଁ ଅର୍ଥହୀନ, ଅଟେ ମହତ୍ତ୍ୱପୂର୍ଣ୍ଣ। ଗୁରୁଙ୍କ ପାଇଁ ହୋଇଛନ୍ତି ଶିଷ୍ୟ କେତେ ଯେ ମହାନ। ଗୁରୁ କରନ୍ତି ଅନ୍ଧାରକୁ ଦୂର, ଜ୍ଞାନ ପ୍ରଦାନ କରି। ଗୁରୁ ମହେଶ୍ୱର ଗୁରୁ ବ୍ରହ୍ମା ଗୁରୁ ହେଉଛନ୍ତି ହରି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।